ନମସ୍କାର ଆଣ୍ଡ ଜୟ ଶ୍ରୀ ଜଗନ୍ନାଥ। ପୂଜା ପର୍ବରେ ଯଦି ଆପଣ ବିନା ପିଆଜ ରସୁଣରେ କିଛି ସୁଆଦିଆ ତରକାରୀ ଖୋଜୁଛନ୍ତି ତାହେଲେ ଆଜିର ଏହି ପୋଟଳ ତରକାରୀ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ପିଆଜ ନା ରସୁଣ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ ଏହି ସୁଆଦିଆ ପୋଟଳ ତରକାରୀ ଭାତ, ପରଟା, ପୁରୀ କିମ୍ବା ରୁଟିର ସବୁ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିନା ପିଆଜ ରସୁଣ ପୋଟଳ ତରକାରୀ। ପ୍ରଥମେ ମୁଁ ଏଠି ପ୍ରାୟ 200 ଗ୍ରାମର ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ଚୋପା ଛଡାଇ ଏମିତି କାଟି ରଖିଦେଇଛି। ଏହା ସହିତ କାଜୁ ଆଉ ଚାରୁମଗଜକୁ ପ୍ରାୟ 15ରୁ 20 ମିନିଟ୍ ପାଇଁ ପାଣିରେ ଭିଜାଇ ଦେଇଛି। ସମୟ ଲାଗିବନି କାରଣ କାଜୁ ଆଉ ଚାରୁମଗଜ ଟିକେ ଭିଜିବାକୁ ଟାଇମ ଲାଗେ, ତ ବେଶୀ ଟାଇମ ନାହିଁ, ଅଳ୍ପ ଟାଇମ ପାଇଁ ଭିଜେଇ ଦିଅନ୍ତୁ। ମିକ୍ସଚର ଜାର ନେଇଯାଆନ୍ତୁ। ମିକ୍ସଚର ଜାରରେ କାଜୁ, ଚାରୁମଗଜ, ଜିରା, ଟମାଟୋ, ଭିଜାଇଥିବା କାଜୁ, ଚାରୁମଗଜ ସବୁ ପକେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇବା। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି ତ ଟମାଟୋ ଟିକେ ଅଧିକ ପକେଇଲେ ଭଲ ଟେଷ୍ଟ ଆସିବ। ବେଶୀ ନାହିଁ, ଗୋଟେ କିମ୍ବା ଆପଣଙ୍କ ଖଟା ଅନୁସାରେ ପକେଇ ପାରିବେ। ତାପରେ ବାଟି ନେଇ ସାରିଲା ପରେ ଗୋଟେ ପ୍ୟାନ ବସେଇ ତା ଦେହରେ ପକେଇ ଦିଅନ୍ତୁ କାଟିଥିବା ପୋଟଳଟି ଭଲ ଭାବରେ ଯେମିତି ଲାଲ ଭଳିଆ ହେଇଯିବ ତ ପ୍ୟାନରୁ ଛାଣିକି ରଖିଦିଅନ୍ତୁ। ତ ବାକି ରହିଥିବା ପୋଟଳଟି ମଧ୍ୟ ପକେଇ ଦିଅନ୍ତୁ। ଏବେ କଢାଇ ବସାଇ ଟିକେ ତେଲ ଦେବେ। ତେଲ ଗରମ ହେଲା ପରେ ଜିରା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକାଇ ଫୁଟାଇବାକୁ ନେବେ। ଏବେ ସେଥିରେ ବାଟି ରଖିଥିବା ପେଷ୍ଟକୁ ପକାଇ ଭଲ ଭାବରେ ଘୋଳାଇବା। ଯେହେତୁ ତେଲ ଗରମ ହେଇଯାଇଛି ତ ପେଷ୍ଟ ପକେଇଦବା ଆଣ୍ଡ ତା ସହିତ ଏଠି ତେଲ ଗୋଳେଇ ଦବା ଭଲ ଭାବରେ। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, ବାସ୍ ଏତିକି ହିଁ ପକେଇବାର ଅଛି। ଆଉ ଆବଶ୍ୟକତା ଅନୁସାରେ ଲୁଣ ପକେଇଦବା। ଭଲ ଭାବରେ ଯେହେତୁ ଗୁଣ୍ଡ ମସଲା ପକେଇଛନ୍ତି ଭଲ ଭାବରେ ଘୋଡ଼େଇ ଦବା। ଟମାଟୋ ତ ଆମେ ବାଟି ଦେଇଛନ୍ତି ତ ଟମାଟୋର ଆବଶ୍ୟକତା ନାହିଁ। ଘୋଳେଇ ସାରିଲା ପରେ ଟିକେ ଫୁଟି ସାରିଲା ପରେ ତାକୁ ଏମିତି ଢାଙ୍କୁଣି ଦେଇଦବା। ଫ୍ଲେମକୁ କମ ରଖିଦେବେ। ଢାଙ୍କୁଣି ଖୋଲି ଦେଖିବେ ମସଲା ଯେତେବେଳେ ତେଲ ଛାଡି ଆସିବ ବୁଝିବେ ଆମର ମସଲା ପରଫେକ୍ଟ ଭାବରେ କଷି ହୋଇଯାଇଛି। ସେଥିରେ କାଟି ରଖିଥିବା ଛାଣି ରଖିଥିବା ପୋଟଳ ପକାଇ ଭଲ ଭାବରେ କଷିଦବା। ଯେହେତୁ ତା ଦେହରେ ପୋଟଳ ଭିତରେ ସବୁ ମସଲା ଯେମିତି ପରଫେକ୍ଟଲି ମିଶିଯିବ। ପୋଟଳ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି ପରେ ଏଥିରେ ଆବଶ୍ୟକତା ଅନୁସାରେ ଗରମ ପାଣି ଦବା। ଗରମ ପାଣି ହିଁ ପକେଇଲେ ଭଲ ଟେଷ୍ଟ ଆସିବ। ଏବେ ଟିକେ ଫୁଟିବାକୁ ଛାଡିଦବା। 10-15 ମିନିଟରେ ରେଡି ହେଇଯିବ ଆମର ବିନା ପିଆଜ ରସୁଣର ପୋଟଳ ତରକାରୀ। ଆପଣମାନେ ବି ଘରେ ଥରେ ଏମିତି ପ୍ରସ୍ତୁତ କରି ଦେଖନ୍ତୁ। ଭାତ ଆଉ ପରଟା, ପୁରୀ, ରୁଟି ସବୁ ସହିତ ଖାଇବାକୁ ଭଲ ଲାଗିବ। ଜୟ ଜଗନ୍ନାଥ।